ଜାଗର ସାଜିଲା କାଳ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା ଯେ ଦେଖିଲା ଲୋକର ଛାତି ଫାଟି ଯାଉଛି। ଘଟଣାଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଦେବାଦିଦେବ ମହାଦେବଙ୍କର ଭକ୍ତ ଅଟନ୍ତି ତାହେଲେ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିଦିଅନ୍ତୁ। ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ସିରିଆପୁର ଗାଁରେ ରହନ୍ତି ପ୍ରମିଳା ସ୍ୱାଇଁ ଆଉ ତାଙ୍କ ପରିବାର। ପ୍ରମିଳା ମ୍ୟାଡ଼ାମଙ୍କ ପରିବାର କହିଲେ ଶାଶୁ ଶ୍ୱଶୁର ସ୍ୱାମୀ ଆଉ 5 ବର୍ଷର କୁନି ଝିଅ ସଙ୍ଗୀତା। ପ୍ରମିଳା ମ୍ୟାଡ଼ାମ ଭାରି ଈଶ୍ୱର ବିଶ୍ୱାସୀ, ମହାଦେବଙ୍କର ଗୋଟେ ବଡ଼ ଭକ୍ତ। ସୋମବାର ଦିନ ଘରେ ଯେତେ ବି କାମ ଥାଉ ନା କାହିଁକି ପ୍ରଭୁ ମହାଦେବଙ୍କ ମନ୍ଦିରକୁ ଯାଇ ଶ୍ରୀରଙ୍ଗ ଲାଗି କରି ଆସନ୍ତି। ଆଉ ପ୍ରତ୍ୟେକ ବର୍ଷ ଜାଗରକୁ ନିର୍ଜଳ ଉପବାସ କରି ମହାଦେବଙ୍କ ପାଖରେ ନିଷ୍ଠାର ସହିତ ଦୀପ ଜାଳନ୍ତି। ପ୍ରତ୍ୟେକ ବର୍ଷ ଭଳି ସେଦିନ ଜାଗର ଦିନ ପ୍ରମିଳା ମ୍ୟାଡ଼ାମ ସ୍ୱାମୀ ଆଉ ଝିଅକୁ ନେଇ ଦିନ 4ଟା ବେଳୁ ଭୋଗ ଦୀପ ଧରି ବାହାରି ପଡ଼ିଥିଲେ ମହାଦେବଙ୍କ ମନ୍ଦିରକୁ। ସେଦିନ ମନ୍ଦିର ଭାରି ଗହଳି ହୋଇଥାଏ। ପାଖାପାଖି 25ରୁ 30 ହଜାର ଭକ୍ତଙ୍କର ଛୁଅ ଛୁଟୁଥାଏ। ବହୁତ ଠେଲା ପେଲା ଭିତରେ ଭକ୍ତମାନେ ପ୍ରଭୁ ମହାଦେବଙ୍କର ଦର୍ଶନ କରିଥାନ୍ତି। ପ୍ରମିଳା ମ୍ୟାଡ଼ାମଙ୍କ ସ୍ୱାମୀ କହିଲେ ମୁଁ ଏ ମନ୍ଦିର ବାହାରେ ଅଛି, ତୁମେ ଝିଅର ତମର ଯାଇ ମହାଦେବଙ୍କର ଦର୍ଶନ କରି ଆସ। ପ୍ରମିଳା ମ୍ୟାଡ଼ାମ କହିଲେ ହଉ ଠିକ୍ ଅଛି, ତମେ ଏବେ ବାହାରେ ଥାଅ, ଆମେ ମା ଝିଅ ପ୍ରଭୁଙ୍କୁ ଦର୍ଶନ କରି ଆସିଲେ ତମେ ବି ଯାଇ ମହାଦେବଙ୍କୁ ଦର୍ଶନ କରି ଆସିବ। ଏମିତି କହି ପ୍ରମିଳା ମ୍ୟାଡ଼ାମ ସଙ୍ଗୀତାକୁ ନେଇ ମନ୍ଦିର ଭିତରକୁ ଗଲେ। ମନ୍ଦିରରେ ଭାରି ଭିଡ଼, ଏତେ ଭିଡ଼ ଯେ ଜଣେ ଯଦି ତଳେ ପଡ଼ିଯାଏ ସାଙ୍ଗେ ସାଙ୍ଗେ ତାର ପ୍ରାଣବାୟୁ ଉଡ଼ିଯିବ। ଏତେ ଗହଳି ଭିତରେ ପ୍ରମିଳା ମ୍ୟାଡ଼ାମ ଝିଅକୁ କାଖରେ ଧରି ମହାଦେବଙ୍କ ଦର୍ଶନ ପାଇଁ ଯାଉଥାନ୍ତି। ଠିକ୍ ସେତିକି ବେଳେ ଘଟି ଯାଇଛି ବହୁତ ବଡ଼ ଗୋଟେ ଦୁର୍ଘଟଣା। ଏମିତି ଦୁର୍ଘଟଣା ଘଟି ଯାଇଛି ଯେ ମନ୍ଦିରରେ ସବୁ ଭକ୍ତଙ୍କ ଆଖିରେ ଲୁହ ଦେଇ ଯାଇଛି। ଏତେ ପେଲା ଠେଲା ଭିତରେ ପ୍ରମିଳା ମ୍ୟାଡ଼ାମ ଝିଅକୁ କାଖେଇକି ନେଇ ଗଲା ବେଳେ ଝିଅ ଅଣନିଶ୍ୱାସୀ ହୋଇ ବୋଉ ବୋଉ ଡାକି ଚେତାଶୂନ୍ୟ ହୋଇଯାଇଛି। ପ୍ରମିଳା ମ୍ୟାଡ଼ାମକୁ କିନ୍ତୁ ଭକ୍ତମାନଙ୍କ ହୋ ହାଲ୍ଲା ଭିତରେ କିଛି ଶୁଭିନି। ସେମିତି ଦୀର୍ଘ 20 ମିନିଟ୍ ପରେ ଯେତେବେଳେ ପ୍ରମିଳା ମ୍ୟାଡ଼ାମ ମହାଦେବଙ୍କ ପାଖରେ ପହଞ୍ଚିଲେ ଦେଖନ୍ତି ତ ଝିଅ ଚେତାଶୂନ୍ୟ ହୋଇ ମଲା ପରି ତାଙ୍କ କାନ୍ଧରେ ପଡ଼ିଛି। ଝିଅର ଏମିତି ଅବସ୍ଥା ଦେଖି ପ୍ରମିଳା ମ୍ୟାଡ଼ାମ ଭୟଭୀତ ହୋଇଗଲେ। ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥାଏ। ସେ ବିକଳ ରଡ଼ି କରି ସମସ୍ତଙ୍କୁ ଡାକୁଥାନ୍ତି, ହେ ଭାଇମାନେ ମୋ ଝିଅକୁ ବଞ୍ଚେଇ ଦିଅରେ, ମୋ ଝିଅର କ'ଣ ହେଇଗଲା। ଏମିତି ବିକଳ ରଡ଼ି କରି ବହୁତ କାନ୍ଦିଲେ। ପ୍ରମିଳା ମ୍ୟାଡ଼ାମଙ୍କର ଏମିତି କାନ୍ଦ ବୋବାଳି ଦେଖି ଚାରିପାଖରେ ସବୁ ଭକ୍ତ ରୁଣ୍ଡ ହୋଇଗଲେ। ଆଉ କୁନି ଝିଅ ସଙ୍ଗୀତା ମୁହଁରେ ଯେତେ ପାଣି ଛିଞ୍ଚା ଛିଞ୍ଚି କଲେ ବି ତାର ଚେତା ଫେରିଲାନି। କାହା ମୁଣ୍ଡ ବି କାମ କରୁନଥାଏ। ସେଠି କେତେକ ଭକ୍ତ କହିଲେ ଝିଅଟା ବୋଧେ ମରିଯାଇଛି। ଏମିତି କଥା ଶୁଣି ପ୍ରମିଳା ମ୍ୟାଡ଼ାମ ମହାଦେବଙ୍କ ଭୃଷବରେ ମୁଣ୍ଡ ପିଟି ପିଟି କହନ୍ତି, ହେ ପ୍ରଭୁ ମହାଦେବ, କାହିଁକି ମୋର ଏତେ ବଡ଼ ଗୋଟେ ସର୍ବନାଶ କରିଦେଲ ପ୍ରଭୁ। ମୁଁ ତୁମର କ'ଣ କ୍ଷତି କରିଥିଲି ଭୋଳାଶଙ୍କର? ମୋର ଗୋଟିଏ ବୋଲି ଝିଅକୁ କାହିଁକି ମୋ ଠାରୁ ଛଡ଼େଇ ନେବାକୁ ବସିଛ ତମେ?
आज सତରେ जदि मोर झीर किछि हेइगला ना ताहले मु एइटी ही तमरी आगरे मुंड पिटे पिटे मोर जीवन हारिदेवी। एमिति कही प्रमिला मैडम जोरे जोरे मुंड पिटिबाकू लागिले। पाखापाखि 20 ରୁ 22 थर मुंड पिटिला परे मुंड फाटी रक्तरे भूसब बुड़ी गलानी। प्रमिला मैडम को देखी सबु भक्त माने कहिले रही जाओ भौणी एमिति करनी। किछि समय परे प्रमिला मैडम कोरा भी चेता बुड़ी गला। आउ प्रमिला मैडम हठात देखती तो स्वयं प्रभु महादेव तांको झियो को कोଳରେ धरिचंती। एमिति अद्भुत घटना देखी प्रमिला मैडम कोरो हठात चेता फेरी आसिला। आउ आखि खोली देखती तो झियो संगीता हसी हसी तांको मथा को आउंसी दउची। मंदिर रे सबु भक्त देखी आश्चर्य। केही केही ए कथा को विश्वास करि पारु नांती। प्रमिला मैडम किंतु सबु बुझी पारंती। आउ मने मने कहती धन्य रे तू भोला शंकर, धन्य तोर महिमा। प्रभु महादेवंकर छोटिया अनुभूतिटिए भल लागिथिले हर हर महादेव लेखि दियंतु।